नमस्कार ସାଙ୍ଗମାନେ ଓଡ଼ିଆ ଝିଅ ଓଡ଼ିଆ ବୋଉ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଥିଲା ଗୁରୁବାର ଯେତେବେଳେ ମୁଁ ସକାଳେ ଭିଜେଇଥିଲି ଚାଉଳ ରାତିକି ପିଠା କରିବି ବୋଲିକି ବିରିକି ଟିକେ ଅଧିକ ଭିଜେଇ ଦେଇଥିଲି, କାହିଁକିନା ଭାବିଥିଲି ଆଜି ଟିକେ ବରା କରିବି। ଏଠି ବିରି ମୋର ଭଲ ଭାବରେ ଭିଜି ଯାଇଥିଲା, ତାକୁ ଟିକେ ଭଲ ଭାବରେ ଘଷି ଦେଇକି ଧୋଇ ଧାଇକି ନେଇ ଆସିଲି ବାଟିବା ପାଇଁ। ବିରିକୁ ଗ୍ରାଇଣ୍ଡରରେ ଦେଇ ସାରିଲା ପରେ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ଲେନ୍ କରିକି ବାଟି ଆଣିଲି। ବିରି ବଟା ଦେଖି ମୋତେ ମୋ ଝିଅ କହୁଛି, ମମି ଆଜି ତୁ କ'ଣ କରିବୁ କି? ମୁଁ କହିନି ଆଜି ମୁଁ ବରା କରିବି। ଯେମିତି ଶୁଣି ଦେଇଛି ମୁଁ ବରା କରିବି ନା ସେମିତି ମାନେ ଟିକେ ଛାଡ଼ିକି ଟିକେ ପଚାରୁଥାଏ, ମମି ବରା ହେଇସାରିଲା ମୁଁ ଖାଇବି। ଛୋଟ ଛୁଆ ନା, ଯେମିତି ଟିକେ ନୂଆ ଜିନିଷ ନା ଶୁଣିଦେବେ ନା, ନ ଖାଇଥିବେ ସେମିତି ମାନେ ଖାଲି ତାଙ୍କ ମନରେ ଆଗ୍ରହ ଥାଏ ଏ ଜିନିଷଟା କେମିତି କ'ଣ। ଅବଶ୍ୟ ସେ ଖାଇଲାଣି କିନ୍ତୁ ଏତେ ନାଁଟା ଜାଣିପାରିନି, କିନ୍ତୁ ସେ ମୋତେ ଟିକେ ଛାଡ଼ି ଟିକେ ପଚାରୁଥାଏ, ମମି ବରା ହେଇସାରିଲା ଖାଇବି। ବିରିକୁ ଏଠି ମୁଁ ଭଲ ଭାବରେ ପ୍ଲେନ୍ କରି ବାଟି ଆଣିଲି। ତାପରେ ତାକୁ ଆମେ ଭଲ ଭାବରେ ଯେମିତି ବିରିକୁ ଫେଣାନ୍ତି ସେମିତି ଭାବରେ ତାକୁ ଯେତେ ଆମେ ଫେଣେଇବା ନା ଆମ ବରାଟା ସେତେ ମାନେ ଫସ୍କା ଫୁଲ୍ ହେଇକି ଫୁଲିବ। ବିରିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ତା ଦେହରେ ଅଳ୍ପ ଟିକେ ସୁଜି 2 ଚାମଚ ଭଳିଆ ଦେଇକି ତାକୁ ଟିକେ ଗୋଳେଇ ଗାଳେଇ ଦେଇକି, କାହିଁକିନା ସୁଜିଟା ବି ଆମର ଟିକେ ମାନେ ଭିଜିବ ନା, ବା ସୁଜିଟା ଆମର ଟିକେ ଭଲ ଭାବରେ ବି ଫୁଲିବ। ସବୁକୁ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେଇକି ଭୃଷଙ୍ଗ ପତ୍ର ଯେହେତୁ ନଥିଲା ମାର୍କେଟ ପଳେଇ ଯାଇଥିଲି, ଭୃଷଙ୍ଗ ପତ୍ର ନେଇ ଆସିଲା ପରେ ଏଠି ମୁଁ କିଛି ଭୃଷଙ୍ଗ ପତ୍ର ପୁରା ଛୋଟ ଛୋଟ କାଟି ଦେଇଛି, ଆଉ କଞ୍ଚା ଲଙ୍କା, କିଛି ପିଆଜ ଆଉ ଅଦାକୁ ପୁରା ମୁଁ ଭଲ ଭାବରେ ପୁରା ଛେଚି ଦେଇଛି, କାହିଁକିନା ବରା ଖାଇଲା ବେଳେ ଯଦି ଅଦା ଟିକେ ପାଟିରେ ବାଜିବ ନା ଟିକେ ଭଲ ଲାଗିବନି। ତାପରେ ଏଠି କିଛି ଗୋଲମରିଚ, ଏଠି ମୋର ବରା ଯେଉଁ ଫେଣାଟା ଭଲ ଭାବରେ ମାନେ ଟିକେ ଫୁଲି ହେଇଯାଇଥିଲା। ତାପରେ ୟାକୁ ସବୁ ଜିନିଷ ସବୁ କାଟିକି ରଖିଥିଲି ତାକୁ ସବୁ ପକେଇ ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇ ତାପରେ ସେଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା। ତାପରେ ସବୁକୁ ପକାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ତାକୁ ଫେଣ୍ଟି ଦେଇଥିଲି। ଫେଣ୍ଟି ଦେଇ ସାରିଲା ପରେ ସେପଟରେ ମୁଁ ତେଲ କଡ଼ାଟା ବସାଇ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ସବୁକୁ ଛୋଟ ଛୋଟ ବରା ଛାଣି ଦେଇଥିଲି, ଛୋଟ ଛୋଟ କରିକି ଦେଇଥିଲି। ତାପରେ ଗୋଟେ ସାଇଡ଼ ହେଇଗଲା ପରେ ତାପରେ ଏପଟ ସେପଟ କରିକି ସବୁ ବରାକୁ ଛାଣି ଦେଇଥିଲି। ଏଠି ମୋର ବରା ଛଣା ସରିଗଲା ପରେ ବରାଟା ଛାଣିବା ତା ସାଙ୍ଗରେ ଆଳୁ କଷାଟା ନହେଲେ କ'ଣ ହେବ, ସେଥିପାଇଁ ମୁଁ ଆଗରୁ ଆଳୁ କଷା କରିଦେଇଥିଲି। ତାପରେ ଏଠି ସମସ୍ତଙ୍କ ପାଇଁ ବାଡ଼ି ଦେଲି। ତାପରେ ଏଠି ଦେଇଥିଲି ପ୍ରଥମେ ମୋ ଝିଅ ଆଉ କାନୁକୁ ଖାଇବା ପାଇଁ। ତାପରେ ଏଠି ବାପାଙ୍କୁ ବି ଦେଇଥିଲି। ଭାବିଥିଲି ବାପା ଖାଇପାରିବେ ନ ଖାଇପାରିବେ ରାଗ, କିନ୍ତୁ ତାଙ୍କୁ ଏତେ ଭଲ ଲାଗିଲା ଯେ କହିଲେ ହଁ ଭଲ ହେଇଛି, ସିଏ ବି ମଧ୍ୟ ସବୁ ଖାଇଲେ। ତାପରେ ନେଇକି ତାଙ୍କୁ ଦେଇଥିଲି, ସିଏ ମୋ ଝିଅ ବି ଖାଇଥିଲେ। ମୋ ଝିଅ ଦେଖନ୍ତୁ ସାଙ୍ଗମାନେ କେଉଁ ଷ୍ଟାଇଲରେ ବରା ଖାଉଛି। ତାପରେ ମୁଁ ମଧ୍ୟ ଆଣିକି ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ଆଜି ପାଇଁ ରହିଲି ସାଙ୍ଗମାନେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।